କିଛି କାମ କରୁନି। 3 ଦିନ ହେଲା ମାମାଙ୍କର ସେନ୍ସ ଆସୁନି। ଏପଟେ ଜଗନ୍ନାଥ ସେନ୍ସରେ ସେ ବେଡ୍ ଉପରେ ପଡ଼ିଛନ୍ତି। ଡକ୍ଟର କିଛି ସିଓର ହେଇ କହି ପାରୁନି। ଭାଇ ବେହୋସ ଖାଲି ମାମା ହଉଛି। ଯଦି ମୋ ମାମା କିଛି ହେଇଯିବ ତାହେଲେ ମୋ ଭାଇ ବଞ୍ଚି ପାରିବନି। ଏତେ ସୁଖୁସିର ମୁହୂର୍ତ୍ତ ଭିତରେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ। ହେ ଭଗବାନ, କଣ ହବ ଏବେ? ଭଗବାନଙ୍କ ଉପରେ ଭରସା ଅଛି। ମୋ ମାମାର କିଛି ହବନି। ମୋ ମାମା ଭଲ ହେଇଯିବ ମୋ ମାମା। ଗ୍ୟାସ୍ ଟାଙ୍କିର ଲିଭରଟା ଅନ୍ କରୁ ବ୍ଲାଷ୍ଟ ହେଇଗଲା। କେମିତି ସେ ସୁପରଭାଇଜର ଇଞ୍ଜିନିୟର ଗୁଡ଼ାକ କରୁଥିଲେ କ'ଣ? ମୋର ତ ଇଚ୍ଛା ହଉଛି ସେମାନଙ୍କୁ ଜେଲରେ ପକେଇଦେବ। ମୁଁ କ'ଣ ଚିନ୍ତା କରିବି? ସେଥିପାଇଁ ପୁରା ଡାକ୍ତରମାନେ ଅଛନ୍ତି, ସେମାନେ ଯାହା ଚିନ୍ତା କରିବେ ନା। ଯୋଉ ମାମାଙ୍କର ଏମିତି ପଡ଼ିବ ସେ ମାମାଙ୍କର କିଛି ହବନି। ମୋ ମନ କହୁଛି ମାମା ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ। ମାମାଙ୍କର କିଛି ବି ହବନି। ମାମା ଭଲ ହେଇଯିବେ ତ? ମୋ ମାମା ଭଲ ହେଇଯିବ ତ? ଜଗନ୍ନାଥ ଭଲ ହେଇଯିବେ ତ? ଡକ୍ଟରମାନେ କେହି କିଛି କହିପାରୁନାହାନ୍ତି। ଯାକେ ସେଥିରେ 3 ଦିନ କୋମାରେ ଅଛନ୍ତି, କିଛି ବି ଡେଭଲପ୍ କରୁନି। ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି, ହେଲେ କେହି କିଛି କହିପାରୁନାହାନ୍ତି। ଆମ ଭାଇ ମାମା କିଛି ବି କହିହେବନି। ସବୁ ଡକ୍ଟର ସବୁ ଚେଷ୍ଟା ବିଫଳ ହେଇସାରିଲାଣି। ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ଆପଣଙ୍କର କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ଦେବି। ଯଦି ଆପଣ କହିବେ ମୁଁ ଆପଣଙ୍କୁ ବ୍ଲାଙ୍କ ଚେକ୍ ଲେଖିଦେବି। ଆପଣ ମନ ଇଚ୍ଛା ଟଙ୍କା ଉଠେଇ ନେଇଯିବେ। ହେଲେ ମୋ ମାମାଙ୍କୁ ଭଲ କରିଦିଅନ୍ତୁ ପ୍ଲିଜ୍ ଡକ୍ଟର, ପ୍ଲିଜ୍। ଦେଖନ୍ତୁ, ଟଙ୍କା ଖର୍ଚ୍ଚ କରି ମଣିଷର ରୋଗ ଭଲ କରିବେ, ଏ ଟଙ୍କାରେ କେବେ ଆୟୁଷ କାହିଁ ହୁଏନି। ତା ଛଡ଼ା ଆପଣଙ୍କ କଥାର ଲୁଚେଇ କିଛି ଲାଭ ନାହିଁ। ସତ କଥା ଦାଦା, ଆପଣଙ୍କ ମାମା ବଞ୍ଚିବାଟା ବହୁତ କଷ୍ଟ। ଆପଣ ପାରିବେନି ତ? ଠିକ୍ ଅଛି, ମୋ ମାମାକୁ ମୁଁ ଫରେନ୍ ନେଇଯିବି। ଆପଣଙ୍କଠୁ ଆହୁରି ବଡ଼ ଡାକ୍ତର ପାଖରେ ମୋ ମାମାର ଟ୍ରିଟମେଣ୍ଟ କରେଇବି। ମୋ ମାମା ଭଲ ହେଇଯିବ, ମୋତେ ପୁଣି ସବୁ ସବୁ ବୋଲି ଡାକିବ। ତା ହାତରେ ମୋତେ ଖୁଆଇ ଦେବ। ମାମା एमती कौन मेडिसिन नहीं, एमती कौन डाक्टर ना तुम माँ को सुस्थ करदे, बिकज सी इज इन लास्ट स्टेज। मानुची मु डाक्टर, डाक्टर माने भी मनीष भगवान कहती कहार आयुष मनुष्य हाथ में नहीं, सब भगवान का हाथ में। मो जीवन गोटाए इच्छा थिला मो मामार मु सेवा करिबी। अतीत हजि जाइथिबा ता सब दुख को मु भुलेई देबी। सेठिरो भी मते वंचित कला। काहे कि भगवान काहे कि
ପାଇଁ ନ୍ୟାୟ ଆଉ ମୋ ପାଇଁ ଅନ୍ୟାୟ କାହିଁକି? ହେ ଭଗବାନ, ତମେ ଯଦି ସତରେ ଭଗବାନ ତାହେଲେ ମୋ ମାମାଙ୍କୁ ଭଲ କରିଦିଅ, ବଞ୍ଚାଇ ଦିଅ ତା ଜୀବନ। ମୁଁ ସତ କହୁଛି ଭଗବାନ, ମୁଁ ଜୀବନରେ କେବେ ବି ମନ୍ଦିର ଯାଇନି, ତମ ଆଗରେ ମୁଣ୍ଡ ନୁଆଁଇ ଜୁହାର ହେଇନି, ହେଲେ ମୋ ମାମା ପାଇଁ ମୁଁ ଆଜି ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି। ମୋ ମାମାଙ୍କୁ ଭଲ କରିଦିଅ ଭଗବାନ, ବଞ୍ଚାଇ ଦିଅ ତା ଜୀବନ। सबका मालिक एक है, भगवान समस्तंकर मंगल करतु, मंगल कर। बाबू ए गरीब भिखारी को हाथ खोले किसी दियो बाबू, ए फकीर बाबा तुमको आशीर्वाद करिबो। ତମେ ସେଇ ବାବା ନା, ସେଇ ଫକୀର ବାବା ନା ତମେ, ଯିଏ ସେଦିନ ଆମ ଘରେ କହିଥିଲ ଆମ ଘର ଚାରି ପାଖରେ ବିପଦ ଘୁରି ବୁଲୁଛି, ମୋ ମାମାଙ୍କ ମୁଣ୍ଡ ଉପରେ ବିପଦ ଅଛି। ତମ କଥା ଆଜି ସତ ହେଇଗଲା ବାବା, ସତ ତ ହେଇଗଲା ତମ କଥା ଅଛି। ସତକୁ ସତ ମୋ ମାମା ଆଜି ମରଣ ମୁହଁରେ। जहाँ होची सब से भगवान को इच्छा रे होची, मोर निमित्त मात्र ମୋର ଭୁଲ ହେଇଯାଇଛି ବାବା, ସେଦିନ ମୁଁ ତମକୁ ଚିହ୍ନି ପାରିନଥିଲି, ଧକ୍କା ଦେଇ ଘରୁ ବାହାର କରିଦେଇଥିଲି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମୋତେ। ଧର୍ମजे ଅଧିକାରେଷୁ ମହାଫଳେଷୁ କଦାଚନ। ମଣିଷ ଜୀବନରେ ଯୋଉ କର୍ମ କରିଥାଏ ତା ଫଳ ତ ଏଇ ଜନ୍ମରେ ଭୋଗ କରିବାକୁ ପଡେ। ବାବା, ମୋ ମାମା କେମିତି ଭଲ ହେବ ସେଇ କଥା ମୋତେ କହିଦିଅ ବାବା। ମୁଁ ଡାକ୍ତର ନୁହଁ ବେଟା, ମୁଁ କାହାକୁ ଭଲ କରିଦେବି? ମୁଁ ତ ଗରିବ ଭିକାରୀଟେ, ଭିକ ମାଗିଲେ ଚଳିଯା। ନାଇଁ ବାବା, ତମକୁ ଆଉ ଭିକ ମାଗିବାକୁ ପଡ଼ିବନି, ତମେ ଯେତେ ଟଙ୍କା କହିବ ମୁଁ ତମକୁ ସବୁ ଟଙ୍କା ଦେବି, ତମେ ଯଦି କହିବ ମୁଁ ତମକୁ କୋଟିପତି କରିଦେବି, ହେଲେ ମୋ ମାମା କେମିତି ଭଲ ହେବ ସେଇ କଥା ମୋତେ କହିଦିଅ ବାବା, କହିଦିଅ ମୋତେ। ତମେ ତ ଟଙ୍କାରେ ଭଗବାନଙ୍କୁ କିଣି ଦେବାକୁ ବସିଛ। ତମର ଏ ଅହଙ୍କାର ପାଇଁ ତମ ମାମାଙ୍କର ଆଜି ଅବସ୍ଥା। ରୋଗକୁ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଏ ପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହେଇନି। ଭଗବାନ ତୁମର ମଙ୍ଗଳ କରନ୍ତୁ ବେଟା, ମଙ୍ଗଳ କରନ୍ତୁ। ନାଇଁ ବାବା, ସେମିତି ଚାଲି ଯାଉନି, ମୋ ମାମା କେମିତି ଭଲ ହେବ ସେଇ କଥା ମୋତେ କହିଦେଇଯାଅ। ମୁଁ ଭଗବାନ ନୁହଁ ବେଟା, ମୁଁ କାହାକୁ ଭଲ କରିଦେବି? ଫକୀର ବାପା, ଗରିବ ଭିକାରୀ, ତମ ପରି ମଣିଷ, ମୋ ହାତରେ କ'ଣ ଅଛି? ସବୁ ସେଇ ଉପର ବାଲା ହାତରେ ଅଛି। ହେଲେ ମୋ ମନ କହୁଛି ତମେ ବି ମୋତେ ଉଦ୍ଧାର କରିପାରିବ। ସେଦିନ ଯେତେବେଳେ ଜାଣିପାରିଲ ଆମ ଘର ଚାରି ପାଖରେ ବିପଦ ଘୁରି ବୁଲୁଛି, ସେଦିନ ଯେତେବେଳେ କହିପାରିଲ ମୋ ମାମାଙ୍କ ମୁଣ୍ଡ ଉପରେ ବିପଦ ଅଛି, ଆଜି ତମେ ହିଁ କହିପାରିବ ମୋ ମାମା କେମିତି ଭଲ ହବ। କୁହ ବାବା, ମୁଁ ତମ ଗୋଡ଼ ତଳେ ପଡୁଛି।
କୋଟିପତି ହେଇ ମୋ ଭଳି ଭିକାରୀର ଗୋଡ଼ ଧରିଲେ ତୁମକୁ କଣ ମିଳିବ ବେଟା? ମୁଁ ତ ହାତ ପାତି ମାଗିବା ଲୋକ, କାହାକୁ କିଛି ଦବାର ସାମର୍ଥ୍ୟ ମୋର ନାହିଁ ବେଟା। ମୋ ପାଇଁ ଆଜି ସବୁ ବାଟ ବନ୍ଦ ହେଇଯାଇଛି ବାବା, ସବୁ ବାଟ ବନ୍ଦ ହେଇଯାଇଛି ମୋ ପାଇଁ। ତମେ ହିଁ ଆଜି ମୋ ଆଗରେ ମୋ ପାଇଁ ଭଗବାନ ହେଇ ଛିଡ଼ା ହେଇଛ। ତମେ ହିଁ ଭଗବାନ ହେଇ ଛିଡ଼ା ହେଇଛ। ତମ ମାମାଙ୍କ ପ୍ରତି ଭଲ ପାଇବା ଦେଖି ତମ ଉପରେ ମୋ ଦୟା ଆସୁଛି ବେଟା। ମଣିଷ ଜୀବନରେ ଯେତେ ପାପ କରିଥା ତା ମାର ପାଦ ତଳେ ସେ ସବୁ ଧୋଇ ହେଇଯାଏ। ମୋ ମାମା କେମିତି ଭଲ ହବ ସେଇ କଥା ମତେ କହିଦିଅ ବାବା। ମୁଁ କଣ କଲେ ମୋ ମାମା ପୁଣି ଉଠି ବସିବ, ମତେ ଜଗୁ ଜଗୁ ବୋଲି ଡାକିବ? କୁହ କୁହ। ଯଦି ତମେ ତମ ମାମାକୁ ଭଲ କରିବାକୁ ଚାହୁଁଥା ଏ ଫକୀର ବାବା ତୁମକୁ ନିଶ୍ଚୟ ସାହାଯ୍ୟ କରିବ। ହେଲେ ବେଟା ମୁଁ ଯାହା କହିବି କରିପାରିବ? ମୋ ମାମା ପାଇଁ ମୁଁ ସବୁ କିଛି କରିପାରିବି। ଚିନ୍ତା କର ବେଟା, ବହୁତ କଷ୍ଟ କାମ କରିବାକୁ ପଡ଼ିବ। ମତେ ଜୀବନରେ ବହୁତ ପ୍ରତିବନ୍ଧକ ଆସିପାରେ। ଯେତେ ପ୍ରତିବନ୍ଧକ ଆସିଲେ ବି ମୁଁ ସବୁ କରିବାକୁ ରାଜି ଅଛି। କୁହ ବାବା ମତେ କଣ କରିବାକୁ ପଡ଼ିବ? ଆରେ ପ୍ରଥମେ ତମେ ତମ ମନ ଭିତରୁ ଏ ଅହଙ୍କାରକୁ କାଢି ଦିଅ। ଦେଖିବ ତମ ମାମା ନିଶ୍ଚୟ ଭଲ ହେଇଯିବେ। ଏ ଅହଙ୍କାର ଥିବା ପର୍ଯ୍ୟନ୍ତ ତମ ମାମା କେବେ ବି ଭଲ ହେବେନି। ଯୋଉ ଧନ ସମ୍ପତ୍ତି ଅହଙ୍କାର ଅନ୍ଧ ହୋଇ ନିଜକୁ ଭଗବାନ ବୋଲି ଭାବି ନେଇଛ ତାକୁ ସମ୍ପୂର୍ଣ୍ଣ ତ୍ୟାଗ କର। କିନ୍ତୁ କେମିତି ବାବା କେମିତି? ତମର ସବୁ ଧନ ସମ୍ପତ୍ତି ଦାନ କରିଦେଇ ମୋ ପରି ଭିକାରୀ ହେଇଯା। ଭିକାରୀ ହେଇ ଭିକ ମାଗିବ। ଅହଙ୍କାର ଅର୍ଜିତ ଧନରେ ନୁହଁ, ଭିକ ମଗା ପଇସାରେ ମାଙ୍କର ଚିକିତ୍ସା କରିବ। ମୋର ବିଶ୍ୱାସ ଭଗବାନ ନିଶ୍ଚୟ ତମ ଡାକ ଶୁଣିବେ। କିନ୍ତୁ ବାବା ମୁଁ ଭିକାରୀ ହେଇ ସେଇ ଗୋଟାଏ ବାଟ, ଗୋଟାଏ ଟଙ୍କା ଏଇ ପାଖରେ ରଖିବନି। ସବୁ କିଛି ଦାନ କରିଦେବ, ନିଜ ଲୋକଙ୍କୁ ନୁହଁ। ଅନାଥାଶ୍ରମ, ବୃଦ୍ଧାଶ୍ରମ, ନିଷ୍ପ, କାଙ୍ଗାଳ, ଦୁଃଖୀ, ଦରିଦ୍ର ସମସ୍ତଙ୍କୁ ସବୁ କିଛି ଦାନ କରିଦେବ। ହେଲେ ଆଉ ଗୋଟେ କଥା, ତମେ କାହିଁକି ଭିକ ମାଗୁଛ, କାହା ପାଇଁ ମାଗୁଛ, ତାର କାରଣ କଣ? ଏ କଥା ଯେମିତି କେହି ନ ଚାହାନ୍ତି। ସବୁଦିନ ତମେ ସତ କଥା କହିଦେବ, ସେଦିନ ତମ ମାମା ମରିଛି। ତମେ ଯଦି ତମ ମାମାକୁ ଭଲ କରିବାକୁ ଚାହୁଁଥା ତାହେଲେ କି କର ବେଟା, କରିପାରିବ? ତମେ ତମ ମାମାଙ୍କ ପାଇଁ ତମର ସବୁ ସମ୍ପତ୍ତି ଦାନ କରିଦେଇପାରିବ। ତମେ ତମ ମାମାଙ୍କ ପାଇଁ ତମେ ଭିକାରୀ ହିଁ ଭିକ ମାଗି ପାରିବ? କୁହ ବେଟା, କୁହ ବେଟା, କୁହ। ପାରିବନି ବେଟା, ତମେ କେବେ ତମ ମାମାକୁ ଭଲ କରିପାରିବନି। କାହିଁକି ନା ଯାହା ମନରେ ଲୋଭ ମୋହ ମାୟା ଭରି ରହିଛି ତା ଡାକ ଭଗବାନ କେବେ ଶୁଣନ୍ତି, କେବେ ଶୁଣନ୍ତି। ସବକା ମାଲିକ ପାରିବି ବାବା, ମୋ ମାମା ପାଇଁ ମୁଁ ସବୁ କିଛି କରିପାରିବି। ଆଜିଠୁ ମୁଁ ସବୁ ସମ୍ପତ୍ତି ଦାନ କରିଦେବି। ମୋ ମାମା ପାଇଁ ମୁଁ ଭିକାରୀ ହେଇଯିବି। ତମେ ଦେଇଥିବା 100 ଟଙ୍କା ଏବେ ପାଖରେ ସାଇତି ରଖିଛି। କାରଣ ଏଥିରେ ଅହଙ୍କାରର ରଙ୍ଗ ଲାଗିଛି, ସେଥିପାଇଁ ତ ଖର୍ଚ୍ଚ କରି ନିଜ ପାଖରେ ସାଇତି ରଖିଛି। ବେଟା ଆଜି ଏ ଟଙ୍କାଟା ତମ ପରି ଭିକାରୀକୁ ମୋର ପ୍ରଥମ ଭିକ୍ଷା। ଯଦି ତମେ ତମ ମାମାଙ୍କୁ ଭଲ କରିବାକୁ ଚାହୁଁଥା, ଯଦି ପ୍ରକୃତରେ ତମେ ତାଙ୍କର ସେଇ ପୁଅ,
ତେବେ କେବେ କାହା ପାଖରେ ନିଜର ପରିଚୟ ଦବନି ତମେ କିଏ। ଆଜିଠାରୁ ତମର ପରିଚୟ ତମେ ହେଉଛ ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ଗଜରୁ